ଚାଷୀଙ୍କ ସ୍ୱାର୍ଥରେ ନିର୍ମାଣ ହେଲା ଚେକ୍ଡ୍ୟାମ୍, ହେଲେ କୌଣସି କାମରେ ଲାଗୁନି। କୋଟି କୋଟି ଟଙ୍କା ପାଣିରେ, ଅଭାବୀ ବର୍ଷାକୁ ବିଲ ଫାଟି ଆଁ କରିଛି। ବିଭାଗ ଓ ଠିକାଦାର ମନମାନି ଯୋଗୁଁ ହଇରାଣ ଚାଷୀ କୁଳ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ କାମରେ ଲାଗୁନି ଚେକ୍ଡ୍ୟାମ୍। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଜମିରେ ଜଳସେଚନ ପାଇଁ କ୍ଷୁଦ୍ର ଜଳସେଚନ ଉପବିଭାଜନ ଦ୍ୱାରା ତିଆରି ହୋଇଛି ଡ୍ୟାମ୍, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅସାଧୁ ମେଣ୍ଟ ଯୋଗୁଁ ସରକାରୀ ଯୋଜନା ବାଟ ହୁଡ଼ୁଛି, ଯାହାର ନମୁନା ବଡ଼ଚଣା ଅଞ୍ଚଳରେ ଦେଖିବାକୁ ମିଳିଛି। ଅସିଆଠାରେ ନିର୍ମିତ 60 ଲକ୍ଷ ଟଙ୍କାର ଦୁଇ ଦୁଇଟି ଚେକ୍ଡ୍ୟାମ୍ ଚାଷୀଙ୍କ କାମରେ ଲାଗୁନି। ପାଣି ଅଭାବରୁ ବ୍ୟାପକ ଫସଲ କ୍ଷୟକ୍ଷତି ହେଉଛି। ନିର୍ମାଣ ହୋଇଥିବା ଚେକ୍ଡ୍ୟାମ୍ଗୁଡ଼ିକ ଉପଯୁକ୍ତ ସ୍ଥାନରେ ହୋଇନଥିବା କାରଣରୁ ଏଭଳି ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଚାଷୀ। ଆହୁରି ମଧ୍ୟ ନିର୍ମାଣ ସରିଥିବା ଚେକ୍ଡ୍ୟାମ୍ ଉଭୟ ପାର୍ଶ୍ୱରେ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇନଥିବା ହେତୁ ପାଣି ଅନ୍ୟତ୍ର ଜାଗା ଦେଇ ନିଷ୍କାସିତ ହେଉଛି, ଯାହା ଉପର ମୁଣ୍ଡରେ ଥିବା ଚାଷ ଜମିକୁ ପାଣି ପହଞ୍ଚିବାରେ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଶୁଣନ୍ତୁ କ'ଣ କହିଛନ୍ତି ପ୍ରଭାବିତ ଚାଷୀ। ଦୁଇଟା ମୌଜା, ତିନିଟା ମୌଜାକୁ ନେଇକି ଏ ପଞ୍ଚାୟତ, ଇଏ ପଞ୍ଚାୟତର ସମସ୍ତ ଲୋକ ଚାଷ ଉପରେ ପ୍ରାୟ ନିର୍ଭରଶୀଳ, ତେଣୁ ଏଠି ଏ ଯେଉଁ ବର୍ଷା ଜଳ ଅଭାବରୁ ଆମେ ବର୍ତ୍ତମାନ ଏଇଖଣି ଚାଷର କିଛି କାର୍ଯ୍ୟ କରିପାରୁନାହୁଁ। ସବୁ ବିଲ ଫାଟିଗଲାଣି, ଗୋରୁ ଗାଈ ଚରୁଛନ୍ତି। ସରକାର ତରଫରୁ ଯେଉଁ ଦୁଇଟି ଚେକ୍ଡ୍ୟାମ୍ ହେଇଛି, ସେ ଆ ଉପରେ କୌଣସି ତା'ର ପ୍ରଭାବ ନାହିଁ, ଇଏ ଯେଉଁ ବିଲ ପାଇଁ ତା'ର କୌଣସି ପ୍ରଭାବ ନାହିଁ। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଇଏ ତ ମାନେ ଉଠା ଜଳସେଚନ ଯଦି ଜାଗାକୁ ଜାଗା ବସା ଯାଆନ୍ତା, ଦେଖିକି ଯେଉଁ ଡିପ ଜାଗା ଦେଖିକି ନଈରେ କି ସେଠି ଯେଉଁ ନାଳଟା ଅଛି, ଯେଉଁ ନାଳରେ ଯେଉଁ ଚେକ୍ଡ୍ୟାମ୍ ଅଛି, ସେଠି ଯଦି ପାଣିର ବ୍ୟବସ୍ଥା କରିକି କରନ୍ତେ ଉଠା ଜଳସେଚନ, ତାହେଲେ ଚାଷୀମାନେ ଚିର ଉପକୃତ ହୁଅନ୍ତେ। ଚେକ୍ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକି ତରବରିଆ ଭାବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ଗନ୍ଧ ବାରି ହୋଇପଡ଼ିଛି। ସ୍ଥାନୀୟ ତିନୋଟି ଗାଁ ଅସିଆ, ଅଚ୍ୟୁତ ବସନ୍ତ, ଗଡ଼ଚିତ୍ର, ହଜାରରୁ ଅଧିକ ଚାଷୀ ପ୍ରଭାବିତ ହୋଇଥିବା ବେଳେ ହଜାରରୁ ଅଧିକ ହେକ୍ଟର ଚାଷ ଜମିରେ ଜଳସେଚନ ହୋଇପାରୁନାହିଁ, ଯାହାକି ମରୁଡ଼ି ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଏହି ସମସ୍ୟାର ସମାଧାନ ସହ ଉଠା ଜଳସେଚନ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଚାଷୀ। ସେପଟେ ଏନେଇ କ୍ଷୁଦ୍ର ଜଳସେଚନ ଉପବିଭାଜନ ଅଧିକାରୀ ଆମ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବର୍ତ୍ତମାନ ଜମି ସବୁ ଫାଟିକି ଆମର ନଷ୍ଟ ହେଲାଣି ଧାନ ଫସଲ, ଏଠି ଯଦି ଉଠା ଜଳସେଚନର ସୁବିଧା ହେବ ତାହେଲେ ଆମେମାନେ ଉପକୃତ ହେବୁ। ତାପରେ ଚେକ୍ଡ୍ୟାମ୍ ଯେଉଁ ହେଲା ଚାଷୀମାନଙ୍କ ପାଇଁ କୌଣସି କାମରେ ଆସିନି, ସେ କେବଳ କଣ୍ଟ୍ରାକ୍ଟର ବେସିସ୍ରେ କାମ ହୋଇଛି, କଣ୍ଟ୍ରାକ୍ଟରମାନେ ତାଙ୍କର ଲାଭ କରିକି ପଳାଇଗଲେ। କିନ୍ତୁ ବର୍ତ୍ତମାନ ଚାଷ ହେଉଛି ଏଠି ଆମର ଉଠା ଜଳସେଚନ ପାଇଁ ଦରକାର, ଯଦି ଉଠା ଜଳସେଚନର ସୁବିଧା ହେବ ତାହେଲେ ଆମେମାନେ ସରକାର ନିକଟରେ ଉପକୃତ ହେବୁ, ଆଉ ଚାଷୀମାନେ ଦୁଇ ପଇସା ଲାଭବାନ ହେବୁ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର, ହେଲେ ବାସ୍ତବତା କ'ଣ ତାହା ଜଳ ଜଳ ହୋଇ ଦେଖାଯାଉଛି। ଚାଷ ଜମିକୁ ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଚାଷୀଙ୍କ କୌଣସି କାମରେ ଆସୁନି ସେ ସୁବିଧା। ଯାଜପୁର ଜିଲ୍ଲା ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।